जय जय जगन्नाथ, जय जय जगन्नाथ, जय जय जगन्नाथ। जगन्नाथ स्वामी नयन पथगामी भव तुमे। हे मंगलमय ठाकुर, हे मंगलमय सृष्टिकर्ता प्रभु, ये दिन आरंभ होउछि आपणक ठारु। ये चिंता ए भावना आपण मानकर करी स्वस्व कर्म को आपण बाहरिछन्ति। जय जगन्नाथ टीवीर सीधा प्रसारण कार्यक्रम रे ब्रह्म मुहूर्तरु श्रीक्षेत्र सहित बा नीलाचल धाम सहित संपर्क रखी आपण स्वस्व कर्म रे बाहरी। आहा कि आनंदमय दृश्य! आज अनेक छोट पिला एवं वयोज्येष्ठ माने समुद्र रे स्नान करुचंते। ये एक आनंदर मुहूर्त। प्रत्येक दिन समस्ते स्नान करती, स्नान बेले के आनंदित होंति नहीं। पोखरी रे स्नान करती, पोखरी रे आनंदित होंति नहीं। किंतु जिते बेले तीर्थराज समुद्र को आसी जानती, स्नान कला बेले समस्तंकर आनंद देखती। कहीं ना ये होचंति आनंदर जल। ये भगवान सदानंद, ये है जल होचंति, जल रूपी भगवान बोली कह जाए, भगवान जल रूपी भगवान स्वरूप। तेणु इटि भी आनंद भरी रही। ये जल मध्य जल को स्पर्श कले आनंदित अनुभव होता है हृदय मध्य। बाहर सब आसी पर्यटक माने, भक्त माने, तेणु तंकर प्रातः समय रे स्नान करिवे। चिंता करिथिले पुरी की जीवा, प्रभुंकर दर्शन करिबा, पूर्व स्नान करिबा। ये जो खुशी एवं आनंद पारिवारिक भितर गोटे आसी थाए, ताई क्षेत्र रु मिलित थाए, प्रभु मध्य दे थान। एपटे बाईस पावछ दे भक्त माने तंकर आराध्य देवतांकु दर्शन करिबा पई जाउचंती। देवतांकर दर्शन प्रातः समय रे प्रत्येक जीव चिंता करी थांत। कहीं की ना दिवस को जेतेबेले आरंभ करिबा, कारण प्रथम दिवस प्रथम प्रभात को आमे दिवस आरंभ बोली कही थाउ। दिन आरंभ हुए प्रभुंक नाम रे, दिन शेष जाए प्रभुंक नाम रे। सुंदरतार मानसिकता प्रथमे मनीषर मानसिकता ही मूल। से मानसिक को शांति संतुलित करिबा पाई ए प्रातः समय ब्रह्म मुहूर्त ही प्रकृत प्रकोष्ठ समय होइथाय। निश्चित भाव रे जो दर्शन रा आनंद आपण निजे अनुभव करुछन्ते। सकाळु सकाळु समुद्र को दर्शन करिबे। साधारणत कौनसी फुलर बगीचा बा कौनसी सुंदर दृश्य ए मानसिकता रे रखिले संतुलित रही थाए मन। कारण भारतर साधु संत माने प्रथमे तांकर उत्तम स्वास्थ्य उपरे गुरुत्व देथांत। मनुष्यटे जदि सुस्थ रहिबो, बंची रहिबो, सबु किछि करिबो। बंची रहिबा पई खाद्यर आवश्यकता, जेमिति बंची रहिबा पई सुस्थता बा सुस्थ शरीरटे आवश्यकता, सेमिति सुस्थ शरीर को प्रथमे सुस्थ मानसिकता दरकार। उत्तम स्वास्थ्य ही आनंदर मूल उत्स। जदि स्वास्थ्य ठीक थिबो, मन ठीक थिबो, भलो लागिबो, आनंद लागिथिबो। तेणु कुआगला उत्तम स्वास्थ्य ही आनंदर उत्स। तेणु उत्तम स्वास्थ्य निश्चित पक्षे शरीर प्रति आवश्यकता होइथाय। कना शरीर माध्यम खलु धर्म साधनम, अर्थात शरीर बहुत मूल्यवान। तेणु धर्म साधना पई शरीरर जत्न नेबा उचित रहिता है। जेतेबेले धर्म पालन करिवे, धर्म अर्जन करिवे, धर्म साधना करिवे, ए शरीर मूल्यवान होइता है। तेणु धर्म साधना पई
ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ। ଯଦି ଶରୀର ଠିକ୍ ନ ରହେ ତେବେ ମନୁଷ୍ୟ ତାର ଆତ୍ମା ଉପଲବ୍ଧ ଲକ୍ଷ୍ୟ ହାସଲରେ ବଞ୍ଚିତ ରହିବ, କରିପାରିବ ନାହିଁ। ଯାହା ଚାହିଁଥିବେ ତାହା କରିପାରିବେ ନାହିଁ, ଯାହା ଇଚ୍ଛା କରିଥିବେ ତାହା ପୂରଣ ହେବ ନାହିଁ। ସେଥିପାଇଁ କୁହାଗଲା ପ୍ରଥମେ ଶରୀରକୁ ଠିକ୍ କରିବାକୁ ପଡ଼ିବ। ଏ ଶରୀର ସୁସ୍ଥ ଶରୀର ସୁସ୍ଥ ମାନସିକତା ଆସେ ଏଇ ପ୍ରାତଃ ସମୟରେ, ସୂର୍ଯ୍ୟ ଉଦୟ ସମୟରେ। ବର୍ତ୍ତମାନର ଯେଉଁ ବାୟୁ ଚଳାଚଳ, ମୁକ୍ତ ବାୟୁ ଚଳାଚଳ ବୋଲି କୁହନ୍ତି, କାରଣ ଅନେକ ଦେଖିଥିବେ ଏଇ ପ୍ରାତଃ ସମୟରେ ପ୍ରାତଃ ଭ୍ରମଣକୁ ଆସନ୍ତି କେବଳ ମୁକ୍ତ ବାୟୁ ସେ ଗ୍ରହଣ କରିବା ପାଇଁ। ଏହା ଶରୀର ପାଇଁ ଦରକାର, ବ୍ୟାୟାମ ଶରୀର ପାଇଁ ଦରକାର, ଯୋଗ ଶରୀର ପାଇଁ ଦରକାର, ପ୍ରାଣାୟାମ ଶରୀର ପାଇଁ ଦରକାର। ଯଦି ମନ ଠିକ୍ ଥିବ, ଶରୀର ଠିକ୍ ଥିବ, ମାନସିକ ଠିକ୍ ଥିବ, ଏ ଦେବତା କର୍ମ କ'ଣ, ସାମାଜିକ କର୍ମ କ'ଣ, ନିତ୍ୟ କର୍ମ କ'ଣ, ସବୁକିଛି କରିବା ପାଇଁ ସ୍ପୃହା ଆସିଥାଏ, ଉର୍ଜା ଆସିଥାଏ। ସେ ଉର୍ଜା, ସେ ସ୍ପୃହା ଆମେ ସୂର୍ଯ୍ୟଙ୍କ ଠାରୁ, ଶୀତଳତା କିରଣ ଠାରୁ ଆମେ ପାଇଥାଉ, ସୂର୍ଯ୍ୟଙ୍କର ଉଇଁବା ଦୃଶ୍ୟରୁ ଆମେ ପାଇଥାଉ, ସୂର୍ଯ୍ୟଙ୍କର ଉଦୟ ପର୍ବରୁ ଆମେ ପାଇଥାଉ। ଆଉ କେଉଁଠାରୁ ପାଇଥାଉ ନା ପ୍ରକୃତିଠାରୁ ଆମେ ପାଇଥାଉ। ପ୍ରକୃତିର ଭଲ ଝରଣାଟିଏ ଦେଖିବେ, ଭଲ ଜଳାଶ୍ରୟଟିଏ ଦେଖିବେ, ଭଲ ନଦୀଟିଏ ଦେଖିବେ, ଏ ପ୍ରକୃତିର ଦାନ। ପ୍ରକୃତିରୁ ମଧ୍ୟ କିଛି ଆମେ ଶରୀର ପାଇଁ ପାଇଥାଉ। ତେଣୁ ସେଥିପାଇଁ ଆମେ ଦେଖିବେ ଆଶ୍ଚର୍ଯ୍ୟ କଥା, ମାନବ ଶରୀରର ସମସ୍ତ ଇନ୍ଦ୍ରିୟ, ଅଙ୍ଗ ପ୍ରତ୍ୟଙ୍ଗ, ସ୍ନାୟୁ, ଗ୍ରନ୍ଥିମାନଙ୍କ ମଧ୍ୟରେ ସୁସଂଗଠିତ, ଶୃଙ୍ଖଳିତ ଏବଂ ସୁସଂଯୋଜିତ ହୋଇ ଏକ ପୂର୍ଣ୍ଣାଙ୍ଗ ତଥା ଆନନ୍ଦପ୍ରଦ ଜୀବନ ପ୍ରଦାନ କରନ୍ତି। ପ୍ରତ୍ୟେକ ଶରୀର ମଧ୍ୟରେ ଯେଉଁ ରହିଛନ୍ତି ଅଙ୍ଗ ପ୍ରତ୍ୟଙ୍ଗ ରହିଛନ୍ତି, ସ୍ନାୟୁ ଆମର ସବୁ ରହିଛନ୍ତି, ଗ୍ରନ୍ଥିମାନ ରହିଛନ୍ତି, ସୁସଂଯୋଜିତ ହୋଇଛନ୍ତି, ତାଙ୍କ ଦ୍ୱାରା ଆମେ ନିଶ୍ଚିତ ଭାବରେ ଜୀବନ ପ୍ରଦାନ, ଜୀବନ ବଞ୍ଚିବାର ରାହ ପାଇଥାଉ। ଯଦି କୌଣସି ଅଂଶରେ ବିଶୃଙ୍ଖଳା ଦେଖାଗଲା, ଯେକୌଣସି ଅଙ୍ଗ, ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ସ୍ନାୟୁରେ ଯଦି ବିଶୃଙ୍ଖଳା ଦେଖାଦେଇଥାଏ, ଜୀବନ ଧାରଣ କଷ୍ଟଦାୟକ ହୋଇପଡ଼େ, ବିଭିନ୍ନ ପ୍ରକାର ଜୀବନ ଧାରଣ ସମସ୍ୟା ଆସିଥାଏ, ବାଧକ ଆସିଥାନ୍ତି, ଅସୁସ୍ଥ ଲାଗିଥାଏ, ଅସ୍ଥିର ଲାଗିଥାଏ, ବିବ୍ରତ ଲାଗିଥାଏ। ତେଣୁ ଯେତେବେଳେ ଆପଣ ଦେଖିବେ, ଆମେ ସଦାବେଳେ ପିଲାମାନେ ପାଣି ଦେଖିଲେ କେମିତି ଖୁସି ହେଉଛନ୍ତି, ସିଏ ବସ୍ତ୍ର ପିନ୍ଧିଛନ୍ତି, ଓଦା ହେବେ କ'ଣ ବସି ପଡ଼ିଲେ। ତେଣୁ ଇଏ ହେଉଛି, ପିଲାମାନେ ଖାଲି ଖୁସି ହୁଅନ୍ତି ନାହିଁ, ଆବାଳ ବୃଦ୍ଧ ବନିତା ଏ ସ୍ଥାନକୁ ଆସିଲେ ଖୁସି ହୋଇଯାଆନ୍ତି। ଏ ଜଳର ଭାଗରେ ଏଭଳି ଏକ ଆକର୍ଷଣୀୟ, ଆକର୍ଷିତ ଶକ୍ତି ରହିଥାଏ, ଦୂରରୁ ସମୁଦ୍ର ଦେଖିକି ଅନେକ ଖୁସି ହୋଇଯାଆନ୍ତି, ସମୁଦ୍ର ଆସିଗଲା। କୂଳରେ ଯେତେବେଳେ ପହଞ୍ଚି ଯାଆନ୍ତି, କିଭଳି ଭାବରେ ସେ ସ୍ଥିତି ହୁଏ ଆପଣ ନିଜେ ଦେଖୁଛନ୍ତି। ତେଣୁ ସମୁଦ୍ରର ଦର୍ଶନ, ସମୁଦ୍ର ଜଳର ସ୍ପର୍ଶ, ସମୁଦ୍ର ଜଳରେ ସ୍ନାନ, ସମୁଦ୍ର ଜଳରେ ବୁଡ଼ ପକାଇବା, ଏଇ ଯେଉଁ ମାନସିକତା ଆସେ, ଏହା ସମସ୍ତଙ୍କର ଆସିବ, ସମସ୍ତଙ୍କର ଆସିଥାଏ। ତେଣୁ ଏ ମାନସିକତା ଆସିବା ପାଇଁ ଯେତେବେଳେ ସମୟକୁ ଆମେ ଖୋଜୁଥିବା, ସମୟ ହେଉଛି ପ୍ରାତଃ ସମୟ। ପ୍ରାୟତଃ ଫୁଟବଲ ନେଇକି ଆସନ୍ତି ସମୁଦ୍ର ବାଲିରେ ଖେଳିବା ପାଇଁ, କାହିଁକି ନା ଏ ଯେଉଁ ବିସ୍ତୃତ ସୁନାଭ ବାଲୁକା ରାଶି ରହିଛି, ବଲ୍ଟିଏ ଧରି ପାଣିରେ ଖେଳନ୍ତି, ବଲ୍ ଧରି ବାଲିରେ ଖେଳନ୍ତି, ଇଏ ଖେଳିବାର ସ୍ଥାନ, ଇଏ ଯୋଗ କରିବାର ସ୍ଥାନ, ଇଏ ଆନନ୍ଦ ପାଇବାର ସ୍ଥାନ, ସବୁକିଛି। ଦେଖନ୍ତୁ କିଏ କେତେ ପ୍ରକାର ଚିତ୍ର ଉତ୍ତୋଳନ କରିବା ପାଇଁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କିଭଳି ଭାବରେ ତାଙ୍କର, ଇଏ ଗୋଟେ ଶାରୀରିକ ପରିଶ୍ରମ। ସମୁଦ୍ର ଜଳରେ ଆପଣ ସ୍ନାନ କରିବେ, ଅଧଘଣ୍ଟେ କରନ୍ତୁ, ଘଣ୍ଟେ କରନ୍ତୁ, ସ୍ଥିର ଜଳରେ ସ୍ନାନ କରିବେ, ଅନେକ ଫରକ ରହିବ। କାହିଁକି ନା ସମୁଦ୍ରରେ ସ୍ନାନ କଲାବେଳେ ସ୍ୱତଃ ଆପଣ ଅଜାଣତରେ ଶାରୀରିକ ପରିଶ୍ରମ ହୋଇଯାଇଥାଏ,
ଯେଉଁ ଲହଡ଼ିମାନ ଆସନ୍ତି, ଢେଉମାନ ଲହଡ଼ିମାନଙ୍କ ସହିତ ଆପଣଙ୍କର ଯେଉଁ ସ୍ନାନ କରନ୍ତି, ସେଠି ସମୁଦ୍ରରେ ସ୍ନାନ କଲେ ଶାରୀରିକ ପରିଶ୍ରମ ଆପେ ଆପେ ହେଇଯାଏ, ସ୍ଥିର ଜଳରେ ସେତେ ହେବ ନାହିଁ। ତେଣୁ ସମୁଦ୍ରରେ ସ୍ନାନ କରିକି ସ୍ନାନ ସାରି ଉଠିବା ବେଳକୁ ଆପଣଙ୍କ ଶରୀର ଦେଖିବେ କେତେକା ଅଂଶରେ କେତେ ଉପଲବ୍ଧ କରିବେ ଯେ ସୁସ୍ଥ ଲାଗୁଛି ବୋଲି। ତା ଛଡ଼ା ଆପଣଙ୍କର ଦେଖିବେ ଶରୀରରେ ପ୍ରାୟତଃ କୁହନ୍ତି ଚର୍ମ ରୋଗ ଯଦି ଥାଏ, ଏ ଲୁଣି ପାଣିର ଏଭଳି ଗୋଟିଏ ଶକ୍ତି, ସେ ସବୁ ପ୍ରକାର ଚର୍ମ ରୋଗ ଦୂରାରୋଗ୍ୟ ଦୂରାରୋଗ୍ୟ ମୋତେ ଭଲ ହେଇଛନ୍ତି, ଚର୍ମ ରୋଗ ବି ଭଲ ହେଇଛନ୍ତି। ଛୋଟ ପିଲାମାନଙ୍କୁ ଧରି ସମୁଦ୍ର କୂଳରେ ପହଞ୍ଚି ପିଲାମାନଙ୍କର ଖୁସିରେ ବାପା ମାଆ ଖୁସି ହୁଅନ୍ତି, କାରଣ ପିଲାମାନେ ଭଲରେ ରହିଲେ ବାପା ମାଆ ମାନେ ତାଙ୍କ ମନ ଖୁସି ହୁଏ। ତେଣୁ ସେଇ ପିଲାମାନଙ୍କୁ ନେଇ ବୁଲେଇବାକୁ ଆସି ସମୁଦ୍ର କୁହନ୍ତି, ପିଲା ଯେତେବେଳେ ଅଝଟ ହୁଅନ୍ତି ତତେ ସମୁଦ୍ର ନେବି ବୋଲି କୁହନ୍ତି, ପିଲା ଅଝଟ ହୁଅନ୍ତି ନାହିଁ ଏ ପ୍ରକାର ଏବେ ବି, କାରଣ ସମୁଦ୍ର ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଛୋଟ ପିଲାଙ୍କଠୁ ଦେଖନ୍ତୁ କିଭଳି ଏଇ ଆନନ୍ଦ ନେବା ପାଇଁ ଯେଉଁ ଛୋଟିଆ ଲହଡ଼ି ଆସି କୂଳ ଲଙ୍ଘନ କଲା, ସମସ୍ତଙ୍କୁ ଓଦା କରିଦେଉଛନ୍ତି, ଇଏ ଗୋଟିଏ ଖୁସି, ଆ ଭିତରେ ଗୋଟେ ଖୁସି ଲୁଚି ରହିଥାଏ। ପ୍ରକୃତ ଆନନ୍ଦ ସମୁଦ୍ର ଠାରୁ ପାଆନ୍ତୁ, ଆଉ ସମୁଦ୍ର ମଧ୍ୟ ପ୍ରତ୍ୟେକଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଖୁସି ପ୍ରଦାନ କରନ୍ତି। ଏପଟେ ସିଂହଦ୍ୱାରରେ ଭକ୍ତମାନେ ତାଙ୍କର ପ୍ରାତଃ ଦର୍ଶନ କରିବା ପାଇଁ ଆସିଯାଆନ୍ତି, ପତିତ ପାବନ ନାରାୟଣଙ୍କର ପ୍ରାତଃ ଦର୍ଶନ କରିବେ, କାରଣ ମଙ୍ଗଳ ଆଳତୀ ଦର୍ଶନ ପରେ ପରେ ପତିତ ପାବନ ନାରାୟଣଙ୍କର ଅବକାଶ ରୀତି ବଢ଼ିଥାଏ, ନାନାଦି କର୍ମ ମନ୍ତ୍ର ଉଚ୍ଚାରଣ ଦ୍ୱାରା କରାଯାଇଥାଏ, ସମ୍ପନ୍ନ କରାଯାଇଥାଏ। ଭକ୍ତମାନେ ମଧ୍ୟ ଦାରୁ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରିବା ପୂର୍ବରୁ ଅରୁଣ ସ୍ତମ୍ଭର ଅଖଣ୍ଡ ଦୀପରୁ ପିଲାମାନଙ୍କ ମସ୍ତକରେ ଲାଗି କରୁଛନ୍ତି। ଆଜି ଗୁରୁବାର, ତେଣୁ ମାଆଙ୍କର ଦର୍ଶନ ହୋଇନଥିଲା। ଶ୍ରୀକ୍ଷେତ୍ରର ଦର୍ଶନ ପୂର୍ଣ୍ଣତା କେତେବେଳେ ହୁଏ ନା, ପ୍ରଭୁଙ୍କୁ ଦର୍ଶନ କରିସାରି ଭଗବତୀଙ୍କୁ ଦର୍ଶନ ନକଲା ପର୍ଯ୍ୟନ୍ତ ପୂର୍ଣ୍ଣତା ଆସିବ ନାହିଁ। ଯେମିତି ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କୁ କଲେ ସେମିତି ପୂର୍ଣ୍ଣତା ଆସିଥାଏ ଲକ୍ଷ୍ମୀଙ୍କୁ ଦର୍ଶନ କଲାପରେ। ଯଦି ଆପଣ ଶ୍ରୀକ୍ଷେତ୍ର ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଯାଇଛନ୍ତି, ତେବେ ପୂର୍ଣ୍ଣାଙ୍ଗ ଦର୍ଶନ ପୂର୍ଣ୍ଣତା ଶ୍ରୀକ୍ଷେତ୍ର ଆଗମନ ହେବ ନାହିଁ। ଶ୍ରୀକ୍ଷେତ୍ର ସେଇଠି ସୃଷ୍ଟି ହୋଇଛି କେବଳ ଜଗନ୍ନାଥଙ୍କୁ ନେଇ ନୁହଁ, ଭଗବାନଙ୍କ ସହିତ ଭଗବତୀ ମଧ୍ୟ ରହିଛନ୍ତି। ତେଣୁ ଶ୍ରୀକ୍ଷେତ୍ର କହିଲେ କ୍ଷେତ୍ର ଏବଂ ଶ୍ରୀ, ଶ୍ରୀ କହିଲେ ଲକ୍ଷ୍ମୀ, କ୍ଷେତ୍ର କହିଲେ କ୍ଷେତ୍ରାଧିପତି ବା କ୍ଷେତ୍ରାଧୀଶର ପ୍ରଭୁ, ଶ୍ରୀଯୁକ୍ତା ହୋଇ ସେ ରହିଛନ୍ତି ସଦା ସର୍ବଦା। ଭଗବାନ ଏବଂ ଭଗବତୀ ଏକାଠି ଏକତ୍ରିତ ଯେଉଁ ସ୍ଥାନରେ ପହଞ୍ଚନ୍ତି ସେ ସ୍ଥାନ ଶ୍ରୀକ୍ଷେତ୍ର ହୋଇନଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ମାନ୍ୟତା ମିଳିଯାଏ। ତେଣୁ ଶ୍ରୀକ୍ଷେତ୍ରକୁ ଆସିବେ, ଏ ଶ୍ରୀକ୍ଷେତ୍ରର ପୂର୍ଣ୍ଣତା ଏବଂ ଧର୍ମ ଅର୍ଜନ କରିବା ପାଇଁ ଯେଉଁ ଆସିଥାନ୍ତି, ଧାର୍ମିକ ଭାବନା ପୁଣ୍ୟବଳ, ଲକ୍ଷ୍ମୀଙ୍କୁ ଦର୍ଶନ କଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲେ, ଉଭୟଙ୍କୁ ଦର୍ଶନ କରିବେ ଭଗବାନ ଭଗବତୀ। ପିଲାମାନେ ଇଏ ଏକ ପ୍ରକାର ଓଟ ପିଠିରେ ବସି ଆନନ୍ଦ ନେଉଛନ୍ତି, ସକାଳୁ ଖୁସି ରହିଲେ ଦିନଯାକ ଖୁସି ରହିବେ ମନେ ରଖନ୍ତୁ। ତେଣୁ ସମସ୍ତେ ଚାହାନ୍ତି ସକାଳ ନିଦ୍ରା ଉଠୁ ଉଠୁ ସକାଳ ପର୍ବଟି, ସକାଳ ସମୟଟି ଟିକେ ଭଲରେ ସୁଚିନ୍ତା, ସୁକର୍ମ, ସତ୍ ଚିନ୍ତା, ସତ୍ ଜ୍ଞାନ ପ୍ରାପ୍ତି ହେବା ପାଇଁ ଧ୍ୟାନ କରନ୍ତି, ଯୋଗ କରନ୍ତି, ପ୍ରାଣାୟାମ କରନ୍ତି। କାରଣ ମନ ଆଉ କେଉଁଆଡ଼େ ନିବେଶ ନ କରୁ, ଚାଲି ନ ଯାଉ, ଏ ଚଞ୍ଚଳ ମନକୁ ଆୟତ୍ତାଧୀନ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ସକାଳୁ ଉଠି ବ୍ୟାୟାମ କରନ୍ତି, ଯୋଗ କରନ୍ତି। କେବଳ ପଞ୍ଚଇନ୍ଦ୍ରିୟ, ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣ କରିବା ପାଇଁ, ପ୍ରତ୍ୟେକ ଇନ୍ଦ୍ରିୟର ରଜା ହେଉଛନ୍ତି ମନ। ମନ ଯଦି ଠିକ୍ ରହିଗଲା, ଇନ୍ଦ୍ରିୟମାନେ ଠିକ୍ ରହିଯିବେ।
ତେଣୁ ଏ ଯୁଗ ଯୁଗରୁ ସାଧୁସନ୍ଥମାନେ ମଧ୍ୟ ଯୋଗର ପ୍ରାଣାୟାମ ଏସବୁର କେତେ ଉପକାରିତା ତାହା କହିଛନ୍ତି। କାରଣ ପ୍ରତ୍ୟେକ ମାନସିକ ସ୍ତରରେ ହଉ ସମସ୍ତ ଶକ୍ତି ସମସ୍ତର ଯେତେବେଳେ ଦେଖିବେ ଆପଣ କୌଣସି ଅଙ୍ଗର ପ୍ରତ୍ୟେକର ସ୍ନାୟୁର କିଛି ବ୍ୟତିକ୍ରମ ହେଲା କଷ୍ଟ ପାଉଛେ ଶରୀର ମନ ଠିକ୍ ରହୁନାହିଁ ଜୀବନ ଧାରଣ କଷ୍ଟଦାୟକ ହେଉ ପଡ଼ିଛି। କେବଳ ଶରୀର ଅଙ୍ଗ ପ୍ରତ୍ୟଙ୍ଗ କଷ୍ଟ ପାଆନ୍ତି ନାହିଁ, ଯେତେବେଳେ ଶରୀରର କିଛି ସ୍ନାୟୁର କିଛି ଅଙ୍ଗ ପ୍ରତ୍ୟଙ୍ଗର ହେଲା ପ୍ରଥମେ ଆପଣ ମାନସିକ ସ୍ତରରେ ଭାଙ୍ଗି ଯାଆନ୍ତି। ଆଉ ସେ ମାନସିକ ସ୍ତର ନ ଭାଙ୍ଗିବା ପାଇଁ ଆବଶ୍ୟକତା ପଡ଼େ ଯୋଗ ଧ୍ୟାନ। ସମସ୍ତେ କୁହନ୍ତି ମାନସିକ ବଳ ଠିକ୍ ଥିଲେ, ଯେଉଁମାନଙ୍କର ମାନସିକ ବଳ ଠିକ୍ ଅଛି ସେମାନଙ୍କର କିଛି କ୍ଷତି ହୁଏ ନାହିଁ, ଅବକ୍ଷୟ ହୁଏ ନାହିଁ। ତେଣୁ ମାନସିକ ସ୍ତରରେ ସମସ୍ତ ଶକ୍ତି ଓ ସମୟର ଅବକ୍ଷୟ ଘଟିଯାଏ କେତେବେଳେ ଅଙ୍ଗ ପ୍ରତ୍ୟଙ୍ଗ କିଛି ବିଶୃଙ୍ଖଳା ହେଲେ। ମୂଳ ଆମର ଶରୀର, କାରଣ ବ୍ୟକ୍ତିର ଶାରୀରିକ ମାନସିକ ବୌଦ୍ଧିକ ଆଧ୍ୟାତ୍ମିକ ବିକାଶ ଏହା ନିହାତି। ଏ ଯେଉଁ ଶାରୀରିକ କୁହନ୍ତୁ, ମାନସିକ କୁହନ୍ତୁ, ବୌଦ୍ଧିକ କୁହନ୍ତୁ, ଆଧ୍ୟାତ୍ମିକ କୁହନ୍ତୁ, କେବଳ ଆସିଯିବ ଗୋଟିଏ ସ୍ଥାନ ଗୋଟିଏ ସମୟ ଗୋଟିଏ ଦେବତା ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ଉଦୟ ଉଇଁବାର ଦର୍ଶନ ଯିଏ କରିଛି ଶରୀର ମଧ୍ୟରେ ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ସ୍ନାୟୁ ଉପରେ ତାର ପ୍ରଭାବ କ'ଣ ପଡ଼େ ସେ ହିଁ ଅନୁଭବ କରିପାରିଛି। ତେଣୁ ଶାରୀରିକ ମାନସିକ ବୌଦ୍ଧିକ ଆଧ୍ୟାତ୍ମିକ ବିକାଶ ଯେତେବେଳେ ହେବ ଅଜ୍ଞାତ ହଉ, ଧରନ୍ତୁ ଆପଣଙ୍କର ଅଜ୍ଞାତରେ ରୋଗ କିଛି ହେଇଛି ଆପଣ ଜାଣିପାରୁନାହାନ୍ତି, ଜାଣିଲା ବେଳକୁ ସମୟ ଗଡ଼ିଗଲେ ବିପଦ ସଂକୁଳ ଅବସ୍ଥାକୁ ଯାଉଛନ୍ତି। ସେଠି ଦେଖିବେ ଯେତେବେଳେ ଆଧ୍ୟାତ୍ମିକ ବିକାଶ ବୌଦ୍ଧିକ ମାନସିକ ଶାରୀରିକ ବିକାଶ କରିବା ସଙ୍ଗେ ସଙ୍ଗେ ଅଜ୍ଞାତ ରୋଗ ନିରାକରଣରେ ସାହାଯ୍ୟ କରେ, କ'ଣ ନା ଯୋଗ। ତେଣୁ ସେଇ ଯେଉଁ କିଛି ସମୟ ସକାଳୁ ପ୍ରଭାତରୁ ଉଠି ସମସ୍ତେ କିଛି ନା କିଛି ଶରୀର ପ୍ରତି ଧ୍ୟାନ ଦେଇଥାନ୍ତି, ମନ ପ୍ରତି ଧ୍ୟାନ ଦେଇଥାନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ଧ୍ୟାନ ଦେଇଥାନ୍ତି, ସେଇମାନେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରନ୍ତି, ସେମାନେ ସୁସ୍ଥ ମାନସିକତା ଅନୁଭବ କରନ୍ତି, ସେମାନେ ଶାରୀରିକ ମାନସିକ ବୌଦ୍ଧିକ ଆଧ୍ୟାତ୍ମିକ ପ୍ରାପ୍ତି ମଧ୍ୟ ହୁଅନ୍ତି। କାରଣ ସେଥିପ୍ରତି ତାଙ୍କର ସମୟ, ସେଥିପାଇଁ ତାଙ୍କର କର୍ତ୍ତବ୍ୟ ବୋଲି ଭାବିଥାନ୍ତି। କିନ୍ତୁ ଏଠି ପିଲାମାନେ କର୍ତ୍ତବ୍ୟ ସ୍ନାନ ବୋଲି ଭାବୁନାହାନ୍ତି, ଏଠି ଭୁଲି ଯାଇଛନ୍ତି କର୍ତ୍ତବ୍ୟ ସ୍ନାନ ବୋଲି। ଏଠି ତାଙ୍କର ଲକ୍ଷ୍ୟ ରହିଛି ଖୁସି, ଲହଡ଼ି ଆସିଲେ ଖୁସିରେ ଗଡ଼ିଯିବା, ପାଣି ଭିତରେ ପୁଣି ଠିଆ ହେବା, ଇଏ ହେଉଛି ତାଙ୍କର ଖୁସିର ପର୍ବ, ଖୁସିର ସମୟ। ଆଉ ସବୁଠୁ ପିଲାବେଳ ସମୟ କେବେ ଆସିବ ନାହିଁ। ଆପଣ ଦିନେ ବି ଏଇ ଅବସ୍ଥାରେ ଥିଲେ, ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି ଏ ଅବସ୍ଥାକୁ ଆସିଯିବା ପାଇଁ ବ୍ୟାକୁଳତା ଆପଣଙ୍କର, କିନ୍ତୁ ଆଉ ଫେରିପାରିବେ ନାହିଁ। କାରଣ ପରିବର୍ତ୍ତନ, ପରିବର୍ତ୍ତିତ ଶରୀର ପରିବର୍ତ୍ତିତ, କାରଣ ଶୈଶବରୁ ଆମେ ବାଳକ ହେଉଛେ, ବାଳକରୁ ଯୁବକ, ଯୁବକରୁ ବୃଦ୍ଧ ଅବସ୍ଥା ଆସୁଛି, କିନ୍ତୁ ଆଉ ଚାହିଁଲେ ଆସିପାରିବେ ନାହିଁ। ଏ ସମୟକୁ ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ଯେତେବେଳେ ବି ଆପଣଙ୍କର ମାନସିକତା ସ୍ତରରେ କିଛି ପରିବର୍ତ୍ତନ ଆସିଲା, ବିଶୃଙ୍ଖଳିତ ହେଲେ, ବିଶୃଙ୍ଖଳା ଆସିଲା, ତେବେ କିଭଳି ଭାବରେ ନିଜକୁ ସଜାଡ଼ିବେ ସେଥିପ୍ରତି ନିଜେ ହିଁ ଧ୍ୟାନ ଦେବେ। ବିବିଧ ପ୍ରକାର ସାଧନ ରହିଛି, ଅଭ୍ୟାସ ରହିଛି, ଯୋଗ ରହିଛି, ପ୍ରାଣାୟାମ ରହିଛି। ତେଣୁ ଏହି ଅଭ୍ୟାସ କୌଶଳ ଦ୍ୱାରା ହିଁ ଶରୀର ସୁସ୍ଥ ରହିବ, ଦୀର୍ଘ ଜୀବନ ଲାଭ ହୁଏ। ଯେଉଁ ଦୀର୍ଘାୟୁ ବୋଲି କୁହନ୍ତି, ଦୀର୍ଘ ଆୟୁ, ସେ ଦୀର୍ଘାୟୁ କେବଳ ଶରୀର ମନ ଉପରେ ନ୍ୟସ୍ତ ଥାଏ,
ଯେତେ ଦେଖିବେ ଆପଣଙ୍କର ସମ୍ଭବତଃ ଯେତେବେଳେ ଯୋଗ କରୁଛନ୍ତି କିଛି ଧ୍ୟାନ କରୁଛନ୍ତି ଧ୍ୟାନ ପରେ ପାଞ୍ଚ ମିନିଟ୍ ହଉ ଦଶ ମିନିଟ୍ ହଉ ଯେତେବେଳେ ଆପଣ ଚକ୍ଷୁ ଉନ୍ମୁକ୍ତ କରୁଛନ୍ତି କିଛି ନା କିଛି ଆପଣଙ୍କର ଅନୁଭବ ପ୍ରାପ୍ତ ହେଉଛନ୍ତି ସେଥିପାଇଁ ଶରୀରର ଓ ମନକୁ ସ୍ପଷ୍ଟ ଭାବରେ ରୂପାନ୍ତରିତ କରି ଉତ୍ତମ ସ୍ୱାସ୍ଥ୍ୟ ଓ ଶାନ୍ତ ଅବସ୍ଥା ପ୍ରଦାନ କରିବ ଯୋଗ ପ୍ରାଣାୟାମ। ଆମେ ସମସ୍ତେ ଜାଣିଛେ ଆମକୁ ବଞ୍ଚିବାକୁ ହେବ, କାରଣ ଜନ୍ମ ହେଇଛେ, ମୃତ୍ୟୁ ସୁନିଶ୍ଚିତ। ଜନ୍ମ ମୃତ୍ୟୁର ମଧ୍ୟରେ ସୁସ୍ଥ ମାନସିକତା, ସୁସ୍ଥ ଜୀବନଯାପନ, ଏ ନିହାତି। ତେଣୁ ସେଥିପାଇଁ ଆମେ ଯେତେବେଳେ କହୁଛେ ମଣିଷ ଶାନ୍ତି କେତେବେଳେ ପାଇଥାଏ, ନା କିଛି ଆଧ୍ୟାତ୍ମିକ ପୁସ୍ତକ ପଢ଼ିଲେ, କିଛି ଆଧ୍ୟାତ୍ମିକ ପରିବେଶକୁ ଗଲେ, କିଛି ଆଧ୍ୟାତ୍ମିକ ଧର୍ମାନୁଷ୍ଠାନ ସହିତ ସମ୍ପର୍କ ରଖିଲେ, ସେ କିଛି ନା କିଛି ତାଙ୍କର ମାନସିକ ସ୍ତରରେ ଲାଭପ୍ରଦ ହୁଅନ୍ତି, ଫଳପ୍ରଦ ହୁଅନ୍ତି, ପ୍ରାପ୍ତି ହୁଅନ୍ତି। ତେଣୁ ଯେଉଁମାନେ ଏ ଜୀବନ କ'ଣ ବୁଝିଛନ୍ତି, ଜୀବନକୁ ଅତିବାହିତ କରିବା ପାଇଁକି ମାର୍ଗ ଖୋଜୁଥାନ୍ତି, ସେମାନେ ଏକମାତ୍ର ସେ ଧାର୍ମିକ ଅନୁଷ୍ଠାନ ସହିତ ସମ୍ପର୍କ ରଖିଦେଇଥାନ୍ତି। ଧାର୍ମିକ ଚେତନା ଆଣିବା ପାଇଁ, ଧର୍ମରେ କିଛି ଜ୍ଞାନ ଆହରଣ କରିବା ପାଇଁ ଧର୍ମ ଧାର୍ମିକ ଅନୁଷ୍ଠାନରେ ସମ୍ପର୍କ ରଖିବେ ଯେ ଧର୍ମ ଅର୍ଜନ କରିବେ, ଯେତିକି ଏ ମନ ନିୟନ୍ତ୍ରଣ କରିବେ ଆପେ ଆପେ ହେଇଯାଏ ଏଭଳି ଅନୁଷ୍ଠାନମାନଙ୍କରେ ସମ୍ପର୍କ ରଖିଲେ। ଦିନ ଭିତରେ କିଛି ନା କିଛି ଧର୍ମ ଅନୁଷ୍ଠାନ ଧାର୍ମିକ କାର୍ଯ୍ୟ କରିବେ, ଆପଣ ସ୍ୱତଃ ଶରୀରର ପ୍ରଭାବ ରହିବ, ମନ ଉପରେ ପ୍ରଭାବ ରହିବ, କିଛି ନହେଲେ ମନ ଶାନ୍ତି ଅନୁଭବ କରିବ। ତେଣୁ ପର ଉପକାର ସ୍ୱର୍ଗାୟ, ଭକ୍ତମାନେ ଯେତେବେଳେ ତାଙ୍କୁ ଏକମୁଖୀ ରାସ୍ତାରେ ଛଡ଼ାଯାଇଛି, ଭକ୍ତ ଆସି ପହଞ୍ଚିଗଲେ ଅରୁଣ ସ୍ତମ୍ଭରେ, ବ୍ୟାରିକେଡ଼ରେ ଠିଆ ହେଇଥିଲେ, ଚିନ୍ତା କରୁଥିଲେ ପ୍ରଥମେ ମନ୍ଦିରରେ ଗଲେ କାହାକୁ ଦର୍ଶନ କରିବା, ସମସ୍ତେ ଦର୍ଶନ କ୍ରମ ଜାଣନ୍ତି ନାହିଁ, କେହି କେହି ଦର୍ଶନ କ୍ରମ ଜାଣନ୍ତି, ତେଣୁ କିଏ କ୍ରମରେ କରୁଛି କିଏ କ୍ରମରେ କରୁନାହିଁ, ଫଳ କିନ୍ତୁ ସୁନିଶ୍ଚିତ ରହିଛି। ଅରୁଣ ସ୍ତମ୍ଭର ଭାବନା ଭିତରେ ସମସ୍ତେ ଚିନ୍ତାରେ ରଖିଥାନ୍ତି। ସମୁଦ୍ର କୂଳରୁ ଗୋଟିଏ ଶ୍ରୀଫଳଟିଏ ଭାସି ଭାସି ଆସିଲା, ପୁଣି ସେ ସମୁଦ୍ରକୁ ପ୍ରଦାନ କରିଦେଲେ, କାରଣ ସମୁଦ୍ର କୂଳରୁ ଦେଖିବେ ଶ୍ରୀଫଳ ଭାସି ଭାସି ଆସିଥାଏ, ଶାମୁକା କଉଡ଼ି ମାଣ ବ୍ରତ, କାହିଁକି ଆପଣ ଦେଖିଥିବେ ଗୋଟିଏ ମା ମାନେ ସୁଦୋଷା ବ୍ରତ କରନ୍ତି, ପୁଣି କୁହନ୍ତି ପାଇଲେ ସୁଦୋଷା ବ୍ରତ ଆହୁରି ଭଲ। ଆଉ ଯିଏ ସମୁଦ୍ରକୂଳ ଏଭଳି ଅଛନ୍ତି, ଆସନ୍ତି ସମୁଦ୍ରକୂଳରୁ ହିଁ ସେ ପ୍ରାପ୍ତି ହେଇଥାନ୍ତି, ସମୁଦ୍ରକୂଳରୁ ଦେବତାଙ୍କୁ ପ୍ରାପ୍ତି ହେଇଥାନ୍ତି। ଜଣେ ବିସର୍ଜନ କରିଦେଇଥିବା ପରେ ଆଉ ଜଣେ ପ୍ରାପ୍ତିର, ଜଣେ ବିସର୍ଜନ କରୁଛି ଏଇ ସ୍ଥାନରେ, ଜଣେ ପ୍ରାପ୍ତି ହେଉଛି ଏଇ ସ୍ଥାନରେ, ଦେଖନ୍ତୁ, କାରଣ ଏଇ ସମୁଦ୍ରକୂଳରୁ ହିଁ ତାଙ୍କର ସୁଦୋଷା ବ୍ରତ ପାଇଥାନ୍ତି। ଯେଉଁମାନଙ୍କର ସୁଦୋଷା ବ୍ରତ ବିସର୍ଜନ କରିବାର ରହିଥାଏ, ସେହି ସମୁଦ୍ର ଗର୍ଭରେ ଆଣି ବିସର୍ଜନ କରିଦେଇଥାନ୍ତି, ତାଙ୍କର ଆଉ ଆବଶ୍ୟକତା ନଥାଏ, ଉଦ୍ଯାପନ କରିଦେଇଥାନ୍ତି। କିନ୍ତୁ ଯିଏ ମନେ ମନେ ଖୋଜୁଥାଏ ପ୍ରଭୁ ମୁଁ ସୁଦୋଷା ବ୍ରତ କରିବି, ତାରି ଆଖିରେ ଦେଖାଯିବ ସେ ସମୁଦ୍ରକୂଳରୁ ସୁଦୋଷା ବ୍ରତ ପାଇବ। ଯିଏ ଆସିଥିବ ପ୍ରଭୁ ମୁଁ ଗୋଟେ ଆପଣଙ୍କର ବିଗ୍ରହ ନେଇ ପୂଜା କରିବାକୁ ପ୍ରବଳ ଇଚ୍ଛା ହେଉଛି, ମନ ଭିତରେ ମାନସିକତାରେ ତାର ବ୍ୟାକୁଳତା ଆସିଥିବ, ପ୍ରଭୁଙ୍କୁ ମୁଁ ପୂଜା କରିବି, ଘରେ ଘରେ ଠାକୁର ଘରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ବିଗ୍ରହଙ୍କୁ ମୁଁ ପୂଜା କରିବି, ସମୁଦ୍ରରେ ଆସିଥିବ ଭାସି ଭାସି ଆସୁଥିବେ, ସେ ସମୁଦ୍ରରେ କୁନି ଜଗନ୍ନାଥଙ୍କୁ ସିଏ ପାଇବେ। କାରଣ ଏଭଳି ବି ଅଛନ୍ତି, ଆମେ ଦେବତାଙ୍କର ଫଟୋ, ଦେବାଦେବୀଙ୍କର ଫଟୋକୁ ଯଦି ବିସର୍ଜନ କରିବାକୁ ଚାହୁଁ, ଏଇ ଗୋଟିଏ ସ୍ଥାନ ସମୁଦ୍ର ଗର୍ଭରେ ଆଣି ବିସର୍ଜନ କରିଦେଉ, ଯିଏ ବିସର୍ଜନ କରୁଥିବ ସେ ଏଇ ସ୍ଥାନରେ କରିଥିବ, କାରଣ ସିଏ ଦେଖିବ ମୁଁ ଆଉ ପ୍ରଭୁ
ସମୟ ପାଉନି, ବାହାରେ ଯାଉଛି, କର୍ମକୁ ଯାଉଛି, ଆପଣଙ୍କୁ ପାଣି ଟୋପାଏ ଦେଇପାରୁନି, କ'ଣ କରିବି ଚିନ୍ତା କରିଥିବ, ଆଣିକି ବିସର୍ଜନ କରିଦେଇଥାନ୍ତି। ପ୍ରଭୁ ଆପଣଙ୍କ ଘରେ ଆପଣ ରୁହନ୍ତୁ, ଆପଣ ଜଳ ରୂପୀ ଭଗବାନ ବା ସମୁଦ୍ର ହେଉଛି ଆପଣଙ୍କର ସ୍ୱରୂପ, ତେଣୁ ଆପଣ ଜଳ ଭିତରେ ରୁହନ୍ତୁ। ବିସର୍ଜନ ଏ ଭାବଧାରାରେ ତାଙ୍କର ବିସର୍ଜନର ଅଛି, କେବେ କରିବେ, କେମିତି କରିବେ, ବିସର୍ଜନ କରିବାର ମଧ୍ୟ ବିଧାନ ରହିଥାଏ। ବିଦ୍ୱାନମାନେ ଅଛନ୍ତି, ପରାମର୍ଶ କରି ବିସର୍ଜନ କରାଯାଏ। ଜଣେ ଆଣି ବିସର୍ଜନ କରିଦେଉଛନ୍ତି, ଆଉ ଜଣେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଏ ସମୁଦ୍ରରୁ ମୁଁ ଗୋଟିଏ ମୂର୍ତ୍ତି ପାଆନ୍ତିନି, ତାରି ଆଖିରେ ଦେଖାଯିବ, ତାଙ୍କରି ଆଖିରେ ଦେଖାଯିବ, ସେ ମୂର୍ତ୍ତିକୁ ସେ ଉଦ୍ଧାର କରିକି ଅତି ଆନନ୍ଦ ସହକାରେ ଘରେ ନେଇ ପୂଜା କରିବେ। ତେଣୁ କାହାର ଆବଶ୍ୟକତା ନାହିଁ, କାହାର ଆବଶ୍ୟକତା ଅଛି, ସବୁ ପୂରଣ ଗୋଟିଏ ସ୍ଥାନରେ, ଏହି ହେଉଛି ସମୁଦ୍ରକୂଳ। ସେଥିପାଇଁ କୁହାଯାଏ ତୀର୍ଥରାଜ, ତୀର୍ଥଙ୍କ ମଧ୍ୟରେ ଯେତେ ସାଢ଼େ ଯେତେବେଳେ ଦେଖିବେ ଅନେକ ତୀର୍ଥ ରହିଛନ୍ତି, ଅନେକ ତୀର୍ଥ ମଧ୍ୟରେ ଯେତେ ତୀର୍ଥ ଆପଣ ଯେଉଁଠି ଯାହା ରହିଛନ୍ତି, ପ୍ରତି ତୀର୍ଥର ମୁଖ୍ୟ ହେଉଛନ୍ତି ଏବେ ତୀର୍ଥରାଜ ମହୋଦଧି। କାରଣ ଏଠି ସମସ୍ତେ, ଏଠି କ୍ଷେତ୍ର ରଜା, ଏଠି ତୀର୍ଥ ରଜା, ଏଠି ଦେବତା ରଜା, ସମସ୍ତେ ଏଠି ରାଜର ବା ରଜାଙ୍କର ମାନ୍ୟତା ପାଇଥାନ୍ତି। ରାଜାଧିରାଜ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ରାଜାଧିରାଜ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ, ମନର ଯେଉଁ ସ୍ପୃହା ଆସେ, ଆଜି ପ୍ରାତଃ ସମୟରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବାକୁ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖର ପରିବେଶ, ସମସ୍ତେ ବ୍ୟାକୁଳତା ରହିଛନ୍ତି, ଘରୁ ସ୍ନାନ କରି ନିତ୍ୟକର୍ମ ସାରି ଆଜି ପ୍ରଭୁଙ୍କର ଟିକେ ଦର୍ଶନ କରିବା ଜଗନ୍ନାଥଙ୍କର, ଏ ମାନସିକତା ସମସ୍ତଙ୍କର ରହିଛି। ଏବଂ ଦର୍ଶନ ପ୍ରାପ୍ତି ହେବେ ମଧ୍ୟ, ଏପଟେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନରେ ଆମେ ଅପେକ୍ଷା କରିଥିଲେ, ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିବା, କିନ୍ତୁ ଆଜି ସେଇ କୁହୁଡ଼ି ହେଉଛି ଆମର ବାଧକ। କୁହୁଡ଼ି, ବାଦଲ, ବର୍ଷା, ଏସବୁ ସୂର୍ଯ୍ୟ ଲୁଚି ଯାଆନ୍ତି ସେଇଠି, କିନ୍ତୁ ଉଦ୍ୟ ହେଇଛନ୍ତି, ଉଇଁ ଯା ସାରିଛନ୍ତି। ସୂର୍ଯ୍ୟ, ବର୍ଷା କୁହନ୍ତୁ, ଖରା କୁହନ୍ତୁ, କୁହୁଡ଼ି କୁହନ୍ତୁ, କାକର କୁହନ୍ତୁ, ଶୀତ କୁହନ୍ତୁ, ତାଙ୍କର ସଠିକ୍ ଟାଇମ୍ରେ ଆବିର୍ଭାବ ହେବେ, ସଠିକ୍ ଟାଇମ୍ରେ ଅସ୍ତ ଯିବେ, ଅଦୃଶ୍ୟ ହେବେ। ତେଣୁ ତାଙ୍କର, ସୂର୍ଯ୍ୟଙ୍କର ଆସିବା ଯିବାକୁ ନେଇ ଆମେ ସମୟ ନିର୍ଘଣ୍ଟ କରୁ। ଯେତେବେଳେ ଶୁଭାଶୁଭ ଫଳ କିଛି ଚିନ୍ତା କରିବେ, ବାହାର କରିବେ, ପଞ୍ଜିକା ଆମର ରହିଛି, କିଛି ମାଙ୍ଗଳିକ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ମହେନ୍ଦ୍ର ବେଳା ଅମୃତ ବେଳାକୁ ଖୋଜିବେ, ସେ ଅମୃତ ମହେନ୍ଦ୍ର ବେଳା ଦିଅନ୍ତି ସୂର୍ଯ୍ୟ। କାରଣ ତାଙ୍କର ଉଦୟ ପର୍ବକୁ ନେଇ ଗଣନା କରାଯାଏ କେତେବେଳେ ଆସିଗଲେ ସୂର୍ଯ୍ୟ ନାରାୟଣ। ଯେତେବେଳେ ସୂର୍ଯ୍ୟଙ୍କର ନାଁ ଗଣିବେ, ଜପିବେ, ଚିନ୍ତା କରିବେ, ସେତେବେଳେ ସୂର୍ଯ୍ୟଙ୍କର ଦର୍ଶନ, ଆଜି ତ ଭାବିଥିଲେ ଆଜି ବୋଧେ ସୂର୍ଯ୍ୟ ନାରାୟଣଙ୍କର ଟିକେ ଦର୍ଶନ ହେବ ନାହିଁ। ସେଇ ପଦ୍ମ ଗର୍ଭା, ରତ୍ନ ଗର୍ଭା ବୋଲି କୁହାଯାଏ ସୂର୍ଯ୍ୟଙ୍କୁ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛେ। ଆଶା, ଆକାଂକ୍ଷା, ଚିନ୍ତା ସବୁ ପୂରଣ ହୋଇଗଲା। ଯେଭଳି ପ୍ରଭୁଙ୍କୁ ଦର୍ଶନ କରିଦେଲେ ଆଉ ସଂସାରରେ କିଛି ଆବଶ୍ୟକତା ନଥାଏ, ସେଭଳି ସୂର୍ଯ୍ୟନାରାୟଣଙ୍କର ପ୍ରାତଃ ଉଦୟକୁ ଦର୍ଶନ କରିଦେଲେ ଜୀବନର ଆଉ କିଛି ଆବଶ୍ୟକତା ନଥାଏ, ଶରୀର ସୁସ୍ଥ ହୋଇଗଲା। କେବଳ ଲାଲ ବର୍ଣ୍ଣର ସୂର୍ଯ୍ୟଙ୍କୁ ଯେତେବେଳେ ସ୍ୱଚକ୍ଷୁରେ ଆମେ ଦର୍ଶନ କରିଦେଉଛେ, ଏ ଶରୀର ସମ୍ପୂର୍ଣ୍ଣ ସୁସ୍ଥ, ଏ ଅଙ୍ଗ ସମ୍ପୂର୍ଣ୍ଣ ରୂପେ ସମର୍ଥ, ଏ ଶକ୍ତି ଆପେ ଆପେ ଆସିଯାଉଛି। ପ୍ରତ୍ୟେକ ମନ କହିବ, ନାହିଁ ମୋର କିଛି ଅସୁସ୍ଥତା ମୁଁ ଅନୁଭବ କରୁନାହିଁ, କାରଣ ଇଏ ସର୍ବରୋଗ ନାଶକ ସୂର୍ଯ୍ୟ ଦେବତା, ୟାଙ୍କ ଦର୍ଶନରେ ହିଁ ରୋଗ ନାଶ ଯାଇଥାଏ। ତେଣୁ ଅସୁସ୍ଥ ବ୍ୟକ୍ତି, ରୋଗୀ ବ୍ୟକ୍ତି ହିଁ ସେ କହିବ, ନାହିଁ ମୋତେ ଭଲ ଲାଗୁଛି ବୋଲି। ସେଇ ତ ସୂର୍ଯ୍ୟଙ୍କର ଶକ୍ତି ବା ସୂର୍ଯ୍ୟ ନାରାୟଣଙ୍କର ପ୍ରଖରତା। ଧୀରେ ଧୀରେ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କଲାପରେ ପୁଣି ସୂର୍ଯ୍ୟ ତାଙ୍କର ସେଇ ଅନନ୍ତ ଆକାଶରେ ତାଙ୍କର ଲୀଳା ପ୍ରକଟ କରୁଛନ୍ତି।
କେତେବେଳେ ଦୃଶ୍ୟମାନ ହେବେ, କେତେବେଳେ ଦିଶିବେ, କେତେବେଳେ ଲାଲ ବର୍ଣ୍ଣ ହେବେ, କେତେବେଳେ ପ୍ରଖରତା ବର୍ଣ୍ଣ ହେବେ, କେତେବେଳେ ଶୀତଳତା ଦେବେ, କେତେବେଳେ ଉଷ୍ମତା ଦେବେ, ସବୁକିଛି ସିଏ ଦେବେ। ଦେବା ପାଇଁ ସିଏ ଧରାପୃଷ୍ଠକୁ ଆସନ୍ତି। ଆମେ ସୂର୍ଯ୍ୟଙ୍କ ଠାରୁ ପାଉ, ଆମେ ସୂର୍ଯ୍ୟଙ୍କ ଠାରୁ ସବୁକିଛି ପାଉ, ଜୀବନ ବଞ୍ଚିବାର ପାଉ, ରୋଗରୁ ମୁକ୍ତ ପାଉ, ସୁସ୍ଥ ଶରୀର ପାଉ, ସୁସ୍ଥ ମାନସିକତା ପାଉ, ସବୁକିଛି ସୂର୍ଯ୍ୟଙ୍କ ଠାରୁ, କାରଣ ତାଙ୍କର ଶକ୍ତି ଦ୍ୱାରା ଆମେ ଠିଆ ହୋଇପାରୁଛୁ, ତାଙ୍କର ଶକ୍ତି ଦ୍ୱାରା ଆମେ ବଞ୍ଚିଛେ, ଆମର ଖାଦ୍ୟ ହଜମ ହେଉଛି, ଆମେ ତ ଖାଉଛେ, ସୂର୍ଯ୍ୟଙ୍କର ଆବଶ୍ୟକତା କ'ଣ ରହିଛି? ସୂର୍ଯ୍ୟଙ୍କ ଦ୍ୱାରା ହିଁ ଆମର ଖାଦ୍ୟ ହଜମର ପ୍ରକ୍ରିୟା ଚଳଚଞ୍ଚଳତା ହୁଏ। ପ୍ରାୟ ସାଧୁସନ୍ଥମାନେ ରାତ୍ରରେ ସେ ଭୋଜନ କରନ୍ତି ନାହିଁ, କ'ଣ ପାଇଁ? ସୂର୍ଯ୍ୟ ଚାଲିଯିବା ପରେ, ଅସ୍ତ ଯିବା ପରେ ଆଉ ଖାଦ୍ୟ ଗ୍ରହଣ କଲେ ତା ବିଧାନ ନୁହେଁ, ବିଧେୟ ନୁହେଁ। ତେଣୁ ସୂର୍ଯ୍ୟଙ୍କୁ ନେଇ ଆମେ ଜୀବନ ଅତିବାହିତ କରିବା। ଜୀବନ କେମିତି ଅତିବାହିତ କରିବା, ସୁସ୍ଥ ଜୀବନ କେମିତି ଆମେ ନେଇପାରିବା, ଜୀବନଯାପନ କରିପାରିବା, ସେ କଥା ନିଜେ ନିଜକୁ ପଚାରିଲେ ଆପଣ ବୁଝିପାରିବେ। ଭକ୍ତବନ୍ଧୁ, ସୂର୍ଯ୍ୟଙ୍କର ଦର୍ଶନ ହେଉଛି। ଉପସ୍ଥିତ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ, ଆସନ୍ତୁ। ସିଏ ଅଛନ୍ତି, ଯେତେବେଳେ ସିଏ ବିଦ୍ୱାନ ଲୋକ, ତାଙ୍କର ଜ୍ୟୋତିଷ ଶାସ୍ତ୍ର ପ୍ରତି ଜ୍ଞାନ ମଧ୍ୟ ରହିଛି। ଏ ସୂର୍ଯ୍ୟ ଗଣନା ସମ୍ପର୍କରେ ଟିକେ ତାଙ୍କଠୁ ଆଜି ନିଶ୍ଚିତ ଭାବରେ ଜାଣିବା। ସୂର୍ଯ୍ୟଙ୍କୁ କାହିଁ ସମୟ ନିର୍ଘଣ୍ଟର, ସିଏ ହେଉଛନ୍ତି ମୁଖ୍ୟ, ସିଏ ସକଳ ଶକ୍ତିର ଆଧାର ଜାଣିବା। ପୁଣି ଗୁରୁବାର ରହିଛି ଲକ୍ଷ୍ମୀଙ୍କ ସମ୍ପର୍କରେ ଜାଣିବା, କାହିଁକି ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ରୋଷଶାଳାଟିଏ କଲେ। ଆସନ୍ତୁ, ସେହି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କୁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଅନୁରୋଧ କରିବା। ଜୟ ଜଗନ୍ନାଥ।